जय माँ मातांगी मो ना सागर मु महाराष्ट्र नासिक जिल्लाରୁ ଆସିଛି ଗତ 2 ବର୍ଷ ହେଲାଣି ମୁଁ ଗୁରୁଜୀଙ୍କ ସହିତ ଯୋଡ଼ି ହେଇଛି। ମୁଁ କେମିତି ଯୋଡ଼ି ହେଲି କି ମୋର ଗୋଟେ ସାଙ୍ଗ ଅଛି ସିଏ ମତେ ଗୁରୁଦେବଙ୍କ ବିଷୟରେ କହିଲା। ତାପରେ ମୁଁ ଗୁରୁଦେବଙ୍କୁ ୟୁଟ୍ୟୁବ ଆଉ ଇନଷ୍ଟାରେ ଫଲୋ କରିବା ଆରମ୍ଭ କରିଦେଲି। ଯେତେ ଯେତେ ମୁଁ ଲୋକଙ୍କର ଅନୁଭବ କରିବା ଦେଖୁଥିଲି କି ଲୋକମାନେ ନିଜର ଦୁଃଖ ନେଇକି ଆସୁଛନ୍ତି ଆଉ ଏଠିକି ଧାମକୁ ଆସିବା ପରେ ତାଙ୍କ ଦୁଃଖ ଦୂର ହେଇଯାଉଛି। ତ ଲାଗିଲା ଯେ ଜୀବନରେ ସମସ୍ତଙ୍କର କିଛି ନା କିଛି ଦୁଃଖ ଅଛି। ସେମିତି ମୋ ଜୀବନରେ ବି କିଛି ଛୋଟ ସମସ୍ୟା ଦୁଃଖ ଚାଲୁ ରହୁଥିଲା। ଆଉ ଆଜି 2 ବର୍ଷ ପ୍ରତୀକ୍ଷା ପରେ ମୁଁ ଗୁରୁଜୀଙ୍କୁ ଦେଖା କରିବାକୁ ଆସିଛି। କୁହାଯାଏ କି 7 ସମୁଦ୍ର ଡେଇଁକି ଯାଅ ତଥାପି ଗୁରୁଙ୍କୁ ତମେ ପାଇବନି। ହୃଦୟକୁ ଯଦି ତମେ କାଗଜ କରିବ ଆଉ ଆଖିକି କରିବ ସିହାଇ ଆଉ ଜିଭକୁ କରି ଲେଖନି ତାପରେ ଗୁରୁଙ୍କୁ ଲେଖିପାରିବ। ଆଜି ଏ ଧାମକୁ ଆସିବା ପରେ ମତେ ଏମିତି ଅନୁଭବ ହେଉଛି କି ଆମେ ଠିକ୍ ଜାଗାକୁ ଆସିଛୁ, ଠିକ୍ ମାର୍ଗକୁ ଆସିଛୁ।